ପୁଅ ଝିଅଙ୍କ ଜନ୍ମ ପରେ ପରିବାରରେ ଅନେକ ଖୁସି ଆସିଥାଏ। ଅନେକ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି ବାପା ମା, କିନ୍ତୁ ସେହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ହଠାତ୍ ଆସିଯାଏ ଗୋଟିଏ ଦୁଃଖ ଓ ସେହି ଦୁଃଖରେ ଭାଙ୍ଗି ପଡ଼ନ୍ତି ପୁରା ପରିବାର। ଏପରି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଘୋଡ଼ାଖୁଣ୍ଟା ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡିଗୁଡ଼ା ଗ୍ରାମରେ। ଗ୍ରାମର ଗଙ୍ଗା ବଞ୍ଜାରଙ୍କ ଦ୍ୱିତୀୟ ଝିଅ ଧରିତ୍ରୀ ବଞ୍ଜାର ବୟସ 1.5 ବର୍ଷ। ଜନ୍ମ ହେବା ପରଠାରୁ ଧୀରେ ଧୀରେ ବଢ଼ିବାରେ ଲାଗିଛି ମୁଣ୍ଡ। ରାତି ଦିନ ତା ଆଖିରେ ନିଦ ନାହିଁ, ଦେଖିବାକୁ ବହୁତ କଷ୍ଟ। ପରିବାରର ଆର୍ଥିକ ଅବସ୍ଥା ଶୋଚନୀୟ ଥିବା ଯୋଗୁଁ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ମଧ୍ୟ ସକ୍ଷମ ନୁହନ୍ତି। ପରିବାରକୁ ନେଇ ଚଳିବା କଷ୍ଟ ହେବା ଯୋଗୁଁ ନିଜର ସ୍ତ୍ରୀ ଦୁଇ ଝିଅଙ୍କୁ ଗାଁରେ ଛାଡ଼ି ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛି ଗଙ୍ଗା ବଞ୍ଝା। ସ୍ତ୍ରୀ ଡମନୀ ବଞ୍ଝା ଦୁଇ ଝିଅଙ୍କ ସହିତ ଦଦରା ଘରେ ଜୀବନ ବିତାଉଛନ୍ତି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ତାଙ୍କର ରାସନ କାର୍ଡ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିମ୍ବା ତାଙ୍କ ଝିଅ ପ୍ରତି କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି ଡମନୀ ବଞ୍ଝା। ସେ ଝିଅକୁ ମେଡିକାଲ ସୁବିଧା, ରାସନ କାର୍ଡ ପୁଣି ଆବାସ ଯୋଜନାରେ ସାମିଲ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଚୌଲ କାର୍ଡ ନିଏ ଇନ୍ଦିରାବାସ ନିଏ ଝିଅଟା ଗୋଟେ ବଡ଼ ମୁଣ୍ଡ ହେଇଛି ଆର୍ ତାର ଅଣ୍ଡ୍ରା ଯାଇଛି ବେଙ୍ଗଲୋର ଚିନି କୁଲିକାର। ତାର ବି ଆର୍ଲା ହେଇଛି, ଭଙ୍ଗା ଘରେ ଅଛୁ। ତାର ବାପା ବି ନାହିଁ, ଛାଡ଼ିକିନା ବାହାରେ କାମ କରିବାକୁ ଯାଏ। ପିଲାଟା ସବୁବେଳେ କାନ୍ଦିଥିବ, ଶୋଇବ ନାହିଁ, କିଛି ନାହିଁ। ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମ୍ୟାବ ଟିଭି।